ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀର 19 ଅଧ୍ୟାୟ ବାୟୁ ବିଷୟରେ ଜାଣିବା କିଛି। ତ ବାୟୁରେ ଆମର କ'ଣ କ'ଣ ଉପାଦାନ ଥାଏ ତୁମେ ଆଗରୁ ସବୁ ଜାଣିଛ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ, ଜଳୀୟ ବାଷ୍ପ ଆଉ ଧୂଳିକଣା। ତ ସେଗୁଡ଼ିକ ବିଷୟରେ ତୁମେ ଜାଣିଛ। ଆଜି ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ବିଷୟରେ ଆମେ ଗୋଟେ ଛୋଟ ପରୀକ୍ଷା କରିବା। ସେଥିପାଇଁ ଆମେ ଦୁଇଟି ସମାନ ଆକାରର ଗ୍ଲାସ୍ ନେବା। ଗୋଟେ ଗ୍ଲାସ୍ ଖାଲି ଥିବ, ଆଉ ଗୋଟେରେ ଆମେ କିଛି ବରଫ ରଖିବା। କିଛି ସମୟ ପରେ ଆମେ ଦେଖିବା ଯେ ଯେଉଁ ଗ୍ଲାସ୍ରେ ଆମେ ବରଫ ରଖିଛୁ ତାର ବାହାର ପଟେ କିଛି ଜଳ ବିନ୍ଦୁ ବିନ୍ଦୁ ହେଇ ଲାଗିକି ରହିଛି। ସେ ଜଳ କେଉଁଠୁ ଆସିଲା ନା ବାୟୁରେ ଥିବା ଜଳୀୟ ବାଷ୍ପ ଶୀତଳ ଗ୍ଲାସ୍ର ସଂସ୍ପର୍ଶରେ ଆସି ତାହା ଜଳବିନ୍ଦୁରେ ପରିଣତ ହୋଇଗଲା। ଏଇଥିରୁ ଆମେ ଜାଣିଲୁ ଯେ ବାୟୁରେ ଜଳୀୟ ବାଷ୍ପ ଅଛି। ଆଉ ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା କରାଏ।